ମୁଁ ତ କହିବି ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପ ଗୋଟିଏ ଇଟା 3.5 ବର୍ଷ ମଧ୍ୟରେ ଗୋଟିଏ ଇଟା ମଧ୍ୟ ଦେଇପାରିଲେ ନାହିଁ। 300 କୋଟି ଟଙ୍କା ବଜେଟ୍ରେ ଦେଲେ 3 ଟଙ୍କା ଖର୍ଚ୍ଚା କଲେ ନାହିଁ। 2024 ନିର୍ବାଚନ ପାର ହୋଇଯିବ, ଗୋଟିଏ ଇଟା ମଧ୍ୟ ଏ ସରକାର ଦେବନି। କେବଳ ଭୋଟ୍ ହାତେଇବା ପାଇଁ, ଲୋକଙ୍କୁ ପ୍ରଲୋଭିତ କରିବା ପାଇଁ ପୁଣି ଥରେ ନୂଆ ରୂପରେ ନବୀନ ବାବୁ ବିଜୁ ଜନତା ଦଳ ଆସିଛି। ବିଜେପୁରବାସୀ ଏହାକୁ ପ୍ରଶ୍ନ ପଚାରିବେ, ମୁଁ ମଧ୍ୟ ନବୀନ ବାବୁଙ୍କୁ ପ୍ରଶ୍ନ ପଚାରୁଛି, ଆଉ କେତେଦିନ ଆପଣ ଛଳନା କରିବେ ଓଡ଼ିଶାବାସୀଙ୍କ ସହ, କେତେଦିନ ପ୍ରତାରିତ କରିବେ ବିଜେପୁରର ନିର୍ବାଚନ ମଣ୍ଡଳୀର ଭୋଟରଙ୍କର ଭୋଟରଙ୍କୁ, ଏ ପ୍ରଶ୍ନ ପଚାରିବେ। ମୁଁ ନବୀନ ବାବୁଙ୍କୁ ଏହାର ଉତ୍ତର ଦେବା ପାଇଁ ଆହ୍ୱାନ କରୁଛି। ନବୀନ ବାବୁ ଦୟାକରି, ବିକାଶର ଦାୟିତ୍ୱ 3 ବର୍ଷ ତଳେ ନେଇକି ଯାଇଥିଲେ, ସେ ବିକାଶର ଦାୟିତ୍ୱର ସମସ୍ତ ପ୍ରଶ୍ନର ଉତ୍ତର ନବୀନ ବାବୁ ବିଜେପୁରବାସୀଙ୍କୁ ଦିଅନ୍ତୁ।